हेलो फ्रेंड्स, वेलकम टू माय चैनल। जय जगन्नाथ सांग मैंने आसतु आज आम किचन गार्डन बुलवा। किचन गार्डन रे केमती मु साग चाष करुच्ची से विषय रे वीडियोटी करची। साग चाष करवाटा जी बहुत सहज, तार जी ठीक प्रोसेस आम जानी परिबा ताले 12 मास जाक आम बगीचा रे आम चाष करि परिबा। जो सीजन रे जो फूल साग जहाँ भी होबो आम जी तार ठीक प्रोसेस जानिबा ताले आम करि परिबा। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେଇଛି। ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି କିଚେନ୍ ଗାର୍ଡ଼େନ୍ରେ ସୁନ୍ଦର ସୁନ୍ଦର ଫୁଲ ଗଛ, ବଗିଚା, ବାଇଗଣ, ଟମାଟୋ ସବୁ କିଛି ଲଗାଇ ପାରିବେ। ମୁଁ ଏଠି ଶାଗ ମଞ୍ଜି ବୁଣିବା ପାଇଁ ମାଟି ପ୍ରସ୍ତୁତ କରିଛି। ସବୁବେଳେ ମାଟି ପ୍ରସ୍ତୁତଟାକୁ ବେଶୀ ପ୍ରଥମେ ଧ୍ୟାନ ଦେବେ। ମାଟି ଯେତେ ଉର୍ବର ହେବ ଗଛ ସେତିକି ଭଲ ହେବ। ମାଟି ପ୍ରୋସେସ୍ ଯଦି ଠିକ୍ରେ ଖୋଳି ହେଇନଥିବ, ମାଟି ଉର୍ବର ହେଇନଥିବ, ତାହେଲେ ଆମେ ଗଛ ଯାହା ଗଛ ଲଗାଇଲେ ବି କିଛି ମୂଲ୍ୟ ନାହିଁ। ଟାଣ ମାଟି ହେଇଥିଲେ କିଛି ହେବନି। ମାଟିକି ପ୍ରଥମେ ଖୋଳିକି ଫପସିଆ କରିବେ। ସେଥିରେ କିଛି କମ୍ପୋଷ୍ଟ ମିଶାଇବେ। ଯଦି ଆପଣଙ୍କ ମାଟି ଉର୍ବର ନଥିବ ତାହେଲେ କମ୍ପୋଷ୍ଟ ମିଶାଇବେ। ଯଦି ମାଟି ଉର୍ବର ଥିବ ତାହେଲେ ଅଳ୍ପ କମ୍ପୋଷ୍ଟ ମିଶାଇବେ। ମୁଁ ଏଠି କିଛି ଶାଗ ମଞ୍ଜି ବୁଣିବି ବୋଲି ଏଠି ଶାଗ ମଞ୍ଜି ନେଇଛି। ଏଇଟା ମୋର ଲେଉଟିଆ ଶାଗ ମଞ୍ଜି। ଆପଣ ଚାହିଁଲେ ଏଇପେ ବି କୋଶଳା ବୁଣି ପାରିବେ, କିନ୍ତୁ ମୁଁ ଏବେ ଯେହେତୁ ମକର ସଂକ୍ରାନ୍ତି ସରିଲାଣି ତେଣୁ ମୁଁ ଲେଉଟିଆ ମଞ୍ଜି ବୁଣିବାକୁ ଯାଉଛି। ଏ ଲେଉଟିଆ ମଞ୍ଜି ବୁଣିବା ପାଇଁ ହେଲେ ଆମେ ଯେତିକି ମଞ୍ଜି ନେବା ତାର 3-4 ଗୁଣ ଅଧିକ ବାଲି ନେବା। ବାଲି ମିଶାଇ ଦେଇକରି ଆମେ ଯଦି ଶାଗ ମଞ୍ଜି ବୁଣିବା ତାହେଲେ ଶାଗ ଗଛ ଗୁଡ଼ିକ ଯେତିକି ବଡ଼ କିଆରି କରିଥିବେ ସେଇ ଅନୁସାରେ ମଞ୍ଜି ଦେବେ। ଆମେ ଶାଗ ମଞ୍ଜି ଗୁଡ଼ିକ ପୁରା ବୁଣି ସାରିଲା ପରେ ପାଣି ସ୍ପ୍ରେ କରିବେ। ପାଣି ଏମିତି ସ୍ପ୍ରେ କରିକି ଦେବେ, ଏମିତି ଯଦି ଢାଳିକି ଦେବେ ତାହେଲେ ଗୋଟିଏ ଜାଗାରେ ଜମା ହେଇଯିବ। ମଞ୍ଜି ଜମିଗଲେ ସବୁ ଗୋଟିଏ ଜାଗାରେ ରହିଯିବ। ତେଣୁ ସବୁ ମଞ୍ଜି ଗୁଡ଼ିକ ଗୋଟି ହେଇକି ରହିବା ପାଇଁ ଆମେ ଏମିତି ପାଣି ସ୍ପ୍ରେ କରିବା। ପାଣି ସ୍ପ୍ରେ କଲାବେଳେ ପୁରା ମାଟି ଯେମିତି ପୁରା ଓଦା ହେଇଯିବ ସେମିତି ସ୍ପ୍ରେ କରିବେ। ଆଉ ଗଜା ହେଲା ଯାଏଁ ଆଉ ଜମାରୁ ପାଣି ସ୍ପ୍ରେ କରିବେନି। ଯଦି ଠିକ୍ ଏଇ ପ୍ରୋସେସ୍ରେ ଆପଣ ଧନିଆ ବୁଣିବାକୁ ଚାହୁଁଥିବେ କି ପାଳଙ୍ଗ ଶାଗ ବୁଣିବାକୁ ଚାହୁଁଥିବେ, ପାଳଙ୍ଗ, ଧନିଆ, ସୋରିଷ ସବୁ ଏଇ ସିଜନ୍ରେ ହୁଏ, ତାହେଲେ ଆପଣ ଧନିଆ ମଞ୍ଜିକି ଏମିତି ବତୁରେଇ ଦେବେ। ଆଗ ଧନିଆ ମଞ୍ଜିକି ବତୁରେଇ ଦେଇକି 2-3 ଘଣ୍ଟା ବତୁରେଇ ଦେବେ। ତାକୁ ଆଗ ରଗଡ଼ିକି 2 ଫାଳ ଲେଖାଏଁ କରିଦେବେ। 2 ଫାଳ କରିଦେଇକି ତାପରେ ତାକୁ ବତୁରେଇ ଦେବେ। ପାଳଙ୍ଗ ମଞ୍ଜିକି ବି ସେମିତି ବତୁରେଇ ଦେବେ। ବତୁରେଇକି ଛାଣିକି ଟିକେ ଗୋଟେ ରଖିଦେବେ। ଛାଣିକି ରଖିଦେଇକରି ତାପରେ ଆମେ ଯେଉଁ ମାଟି ପ୍ରୋସେସ୍ କହିଥିଲି, ଆଗ ମାଟିକି ବେଶୀ ଧ୍ୟାନ ଦେବେ। ଆଉ ମଞ୍ଜି ଯେଉଁ କିଣିକି ଆଣିବେ ଆମେ ଠିକ୍ ଦୋକାନରୁ କିଣିକି ଆଣିବା। ତାର ଯଦି ଏକ୍ସପାୟାର ଡେଟ୍ ଯାଇଥିବ ଭରି, ଧନିଆ ହେଉ କି ପାଳଙ୍ଗ ହେଉ କି ମଞ୍ଜି ହେଉ, ଯେକୌଣସି ମଞ୍ଜି ହେଉ, ସେଗୁଡ଼ିକ ଗଛ ଉଠିବାରେ ଟିକେ ଡେରି ହୁଏ। ଆଉ ସବୁବେଳେ ସିଜିନ୍ ଅନୁସାରେ ଗଛ ଲଗାଇବେ। ଏବେ ମକର ସଂକ୍ରାନ୍ତି ଯାଇଛି, ଏବେ ବି ଯଦି ଧନିଆ ପାଳଙ୍ଗ ଆପଣ ବୁଣିବେ ବଗିଚାରେ ତାହେଲେ ବି ହେଇପାରିବ। ତାକୁ ମଞ୍ଜି ବତୁରେଇକିରି ତାକୁ ଟିକେ ଗୋଟେ ରଖିଦେବେ। ରଖିଦେଇକି ତାକୁ ବୁଣିବେ, କିନ୍ତୁ ମାଟିକୁ ପ୍ରଥମେ ବେଶୀ ପ୍ରୋସେସ୍ ଦେବେ। ମାଟି ଯଦି ଭଲ ଥିବ ତାହେଲେ ଗଛ ନିଶ୍ଚିତ ଭଲ ହେବ। ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବ ସେଇ ଜାଗାରେ ଆମେ ଏ ଶାଗ ଗଛ ହେଉ ବା ପନିପରିବା ଗଛ ହେଉ ସେଠି ଲଗାଇବା। ସୂର୍ଯ୍ୟ କିରଣ ନ ପଡ଼ିଲେ କିଛି ବି ଗଛ ହେବନି। ମୁଁ ଏଠି ଶାଗ ମଞ୍ଜି ବୁଣିବି ବୋଲି କିଛି ଲକ୍ଷ୍ମଣ ରେଖାକୁ ମୁଁ ଗୁଣ୍ଡ କରିକି ପାଉଡ଼ର କରିକି ନେଇଛି। ଆପଣ ଚାହିଁଲେ ଗାମାକ୍ସିନି ବି ଦେଇପାରିବେନି, କାରଣ ଯଦି ଆମେ ଗାମାକ୍ସିନି କି ଲକ୍ଷ୍ମଣ ରେଖା ନ ଦେବା ତାହେଲେ ସେଇ ମଞ୍ଜି ଗୁଡ଼ିକ ପିମ୍ପୁଡ଼ି ବୋହିକି ନେଇଯାଆନ୍ତି। ତେଣୁ ଆମେ ପିମ୍ପୁଡ଼ି ଦାଉରୁ ଗଛକୁ ରକ୍ଷା କରିବା ପାଇଁ ଆମେ କିଛି ଗାମାକ୍ସିନି ଆକୁ ଦେବା। ଆଉ ଶୀତଦିନେ ତ ସବୁ ପ୍ରକାର ଶାଗ ମିଳିଥାଏ। ଆମେ କଖାରୁ ଗଛ ଲଗାଇଲେ ବି ମଧ୍ୟ କଖାରୁ ଶାଗ, ସୋରିଷ ଶାଗ ସହିତ ଆମେ ଫୁଲ ବି ସଫିସିଏଣ୍ଟ ପାଇପାରିବା। ତେଣୁ ଏଇ ଶୀତଦିନେ ଆପଣ ବଗିଚାରେ ଧନିଆ, କୋଶଳା, ପାଳଙ୍ଗ ସବୁ ପ୍ରକାର ଆମେ ଶାଗ ଲଗାଇ ପାରିବା। ଏଇ ସିଜନ୍ଟା ହିଁ ବହୁତ ଭଲ ସିଜନ୍ ଥାଏ। ଆପଣ ସୋରିଷକୁ ଏମିତି ବୁଣି ଦେଲେ ମଧ୍ୟ ସେ ବହୁତ ଭଲ ହେଇକି ଫୁଲ ଫୁଟିଥାଏ। ଏଇଠି ମୋର ଦେଖନ୍ତୁ ମୁଁ ଯେଉଁ ଶାଗ ମଞ୍ଜି ବୁଣିଥିଲି ତାର ବି ଗଛ ଗୁଡ଼ିକ ହେଇଗଲାଣି। ଏଇ ଶାଗ ମଞ୍ଜି ସବୁବେଳେ ବୁଣିଲା ବେଳେ ଆମେ ଏକାଥରେ ବୁଣିବାନି। 15-20 ଦିନ ଡିଷ୍ଟାନ୍ସରେ ଏମିତି ଶାଗ ମଞ୍ଜି ବୁଣୁଥିବା। ଶାଗ ମଞ୍ଜି ଯଦି 15-20 ଦିନ ଡିଷ୍ଟାନ୍ସରେ ବୁଣୁଥିବା ତାହେଲେ ଆମେ 3-4 ମାସ ଏଇ କୋଶଳା, ଧନିଆ, ପାଳଙ୍ଗ ଏସବୁ ଶାଗ ଗୁଡ଼ିକ ପାଇପାରିବା।
ମୁଁ ଏଇଠି ମୋ ବଗିଚାରେ ଏଇଠି ବୁଣିଛି। ଏଇଠି ଦେଖନ୍ତୁ ଏଇଠି ମେଥି ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ଯାହା ବି ଶାଗ ବୁଣିବେ ମାଟି ଆଗ ଭଲରେ ପ୍ରସ୍ତୁତ କରିବେ। ତା ସହିତ କିଛି କିଚେନ୍ କମ୍ପୋଷ୍ଟ କି ଜିଆ ଖତ କି ଗୋବର ଖତ ଦେବେ। ମଞ୍ଜିକୁ କିନ୍ତୁ ସବୁବେଳେ ଟିକେ ମଞ୍ଜି ବୁଣିଲା ବେଳେ ବାଲି ମିଶାଇବେ। ବାଲି ମିଶାଇଲେ ମଞ୍ଜି ଗୁଡ଼ିକ ଆମର ଛାଡ଼ି ହେଇକି ପଡ଼ିବ ନା, ଗଛ ଗୁଡ଼ିକ ବହୁତ ଭଲ ହେବ। ଆଉ ଗୋଟିଏ ପ୍ୟାକେଟ୍ରେ ଯେତିକି ମଞ୍ଜି ଦରକାର ସେତିକି ଯେଉଁ କିଆରି ଆମେ କରିଥିବା ସେଇ ଅନୁସାରେ ମଞ୍ଜି ଦେବା। ଯଦି ଗୋଟିଏ କିଆରିରେ ଆମେ ଅଧିକ ମଞ୍ଜି ବୁଣିଦେବା ତାହେଲେ ଗଛ ଗୁଡ଼ିକ ବି ଲାଗିକା ସ୍ପେସ୍ ରହିବନି ବଢ଼ିବା ପାଇଁ। ତେଣୁ ଗଛ ଗୁଡ଼ିକ ବି ଭଲ ହେବନି। ତେଣୁ ମଞ୍ଜି ଗୁଡ଼ିକ ସବୁବେଳେ ବୁଣିବେ ଯେମିତି ସ୍ପେସ୍ ଥିବ, ଗଛ ଗୁଡ଼ିକ ଭଲରେ ଉଠିବ। ଯଦି ଗଛ ଗୁଡ଼ିକ ଭଲରେ ନ ଉଠିବ, ମାନେ ବେଶୀ ଗୋଟିଏ ଜାଗାରେ ଯେଉଁଟା 2ଟା 3ଟା କିଆରି କରିବା କଥା ସେଠି ଯଦି ଗୋଟିଏ କିଆରି କରିଥିବା ତାହେଲେ ମଞ୍ଜି ଗୁଡ଼ିକ ବଢ଼ିବା ପାଇଁ ସ୍ପେସ୍ ପାଇବନି ନା, ଆମର